ମ୍ୟାଟ୍ରିକ୍ ପରୀକ୍ଷାରେ ରଖିଛନ୍ତି 99% ହେଲେ ପଢ଼ିପାରୁନାହାନ୍ତି ଗୋଟେ ବି ଅକ୍ଷର। ନିଜ ଦସ୍ତଖତ କରିବାକୁ କହିଲେ ଥରୁଛି ହାତ ଗୋଡ଼। ଏଇ ନିକଟରେ ପ୍ରକାଶ ପାଇଛି ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏଥିରେ ଅନେକ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ଖବର ରହିଛି। ଅନେକ ଛାତ୍ରଛାତ୍ରୀ ମଧ୍ୟ ଟପର ହୋଇଛନ୍ତି। ଛାତ୍ରଛାତ୍ରୀମାନେ 90-99% ମାର୍କ ରଖିଥିବା ବେଳେ ଏବେ ସାମ୍ନାକୁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ଖବର। କିଛି ଏମିତି ଘଟଣା ଘଟିଛି ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମ୍ୟାଟ୍ରିକରେ ରଖିଛନ୍ତି 99.5% କିନ୍ତୁ ପଢ଼ିପାରୁନାହାନ୍ତି ଗୋଟିଏ ବି ଅକ୍ଷର। ଏହିପରି ଅନେକ ମାମଲା ସାରା ଦେଶରେ ସାମ୍ନାକୁ ଆସିଛି ଯେଉଁଥିରେ ସରକାରୀ ବିଭାଗରେ କାମ କରୁଥିବା ଲୋକମାନେ ଠିକ୍ ଭାବରେ ପଢ଼ିପାରନ୍ତି ନାହିଁ ଏବଂ ଠିକ୍ ଭାବରେ ଲେଖି ବି ପାରନ୍ତି ନାହିଁ। ହେଲେ ଏହା ସତ୍ତ୍ୱେ ମଧ୍ୟ ସେମାନେ ସରକାରୀ ଅଫିସରେ କାମ କରନ୍ତି। ଏଭଳି ଘଟଣା ଦେଖି ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରେ ଯେ ଉପଯୁକ୍ତ ଶିକ୍ଷା ବିନା ସେମାନେ କିପରି ନିଯୁକ୍ତି ପାଇଲେ କିମ୍ବା ପ୍ରତିଯୋଗିତା ପରୀକ୍ଷାରେ କିପରି ପାସ୍ କଲେ। ଏବେ ଏଭଳି ଏକ ମାମଲା କର୍ଣ୍ଣାଟକରୁ ସାମ୍ନାକୁ ଆସିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଅନେକ ଲୋକ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। କର୍ଣ୍ଣାଟକର JPFC କୋର୍ଟର ଜଣେ ବିଚାରପତିଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ପୋଲିସ କୋର୍ଟର ଜଣେ ପିଅନଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛି। ଜଜ୍ ତାଙ୍କ କାର୍ଯ୍ୟାଳୟରେ କାମ କରୁଥିବା ବେଳେ ପିଅନ ଉପରେ ସନ୍ଦେହ ପ୍ରକାଶ କରିବା ପରେ ଏପରି ଘଟଣା ଘଟିଛି। ପ୍ରଭାସ ନାମକ 23 ବର୍ଷର ପିଅନ ସଠିକ୍ ଭାବରେ ପଢ଼ିପାରନ୍ତି ନାହିଁ କି ଲେଖି ମଧ୍ୟ ପାରନ୍ତି ନାହିଁ, କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ସେ 10ମ ଶ୍ରେଣୀରେ 99.5% ମାର୍କ ରଖିଛନ୍ତି। ପ୍ରଭାସ ରାଇଚୁରର ବାସିନ୍ଦା ଏବଂ ଏହା ପୂର୍ବରୁ ସେ କପାଲ CGMC କୋର୍ଟରେ ପରିମଳ କର୍ମଚାରୀ ଭାବରେ କାମ କରୁଥିଲେ, କିନ୍ତୁ ସେ 10ମ ଶ୍ରେଣୀରେ 99.5% ମାର୍କ ହାସଲ କରି ଏକ ପିଅନ ଚାକିରି କରିବା କୋର୍ଟର ଜଣେ ଜଜ୍ଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା, ଯାହାପରେ ଏଭଳି ଘଟଣା ସାମ୍ନାକୁ ଆସିଲା। ବିଚାରପତିଙ୍କ କହିବାନୁସାରେ ନକଲି ସାର୍ଟିଫିକେଟ୍ ମାଧ୍ୟମରେ ସରକାରୀ ଚାକିରି ପାଇବା କେବଳ ପ୍ରତିଭାଶାଳୀ ଛାତ୍ରମାନଙ୍କୁ ନିରାଶ କରେ ନାହିଁ, ବରଂ ସେମାନଙ୍କ ପ୍ରତି ମଧ୍ୟ ଅନ୍ୟାୟ। ଖୁବ୍ ଶୀଘ୍ର ପୋଲିସ ଏ ବାବଦରେ ଏକ ରିପୋର୍ଟ ଦାଖଲ କରିବ ବୋଲି ଜଣାପଡ଼ିଛି। ଏହି ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, KNews ଓଡ଼ିଶା।